ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ଉଠିକି ବାହାରିଲେ, ଆମର ପୁଣି ଆଜି ଆସିଛି ଅର୍ଡ଼ର, ତାକୁ ସବୁ ତିଆରି କରିବା ପାଇଁ। ସେଠି ସବୁ ଅଳିଆ ହେଇକି ପଡ଼ିଥିଲା, 2-3 ଦିନ ହେଲା ହେଉଥିଲା। ତାକୁ ସବୁ ମୁଁ ସକାଳୁ ଗୋବର ଟିକେ ଲିପିଦେଲି। ଭାଇ ଆମର ଥିଲେ, ସେ ଦିଦିଙ୍କର ଜଣେ ଯାହା ଘରେ ଆମର ତିଆରି ହେଉଛି, ସେ ଭାଇ ଥିଲେ, ସେ ସବୁ ଜାଳ ଆଣିକି ରଖୁଥାନ୍ତି। ମୁଁ କହିଲି, "ଭାଇ, ଟିକେ ମୋତେ ପାଣି ଆଣିକି ଦିଅନ୍ତୁ, ମୁଁ ଟିକେ ଲିପିଦେମି।" ଦେଇ ପାଣି ଟିକେ ମୋତେ ଦେଇଦେଲେ, ମୁଁ ଲିପିଦେଲି। ଗୋବର ଏପଟୁ ପୁରା ସେପଟ ଲିପିଦେଲି। ଆଉ ସବୁ ସୁଇଟର ବାହାର କରିଦେଲି। ନଇଁକି ଲିପି ଲିପି ପୁରା ଗରମ ଲାଗୁଥିଲା। ସୁଇଟରଟା ବାହାର କରିଦେଲି। ବାହାର କରିଦେଇ ଭାଇ କହିଲେ, "ଭଲସେ ଟିକେ ଲିପି ଦିଅ, ଆଉ ଏଇପଟେ ଲିପି ଦିଅ, ସେଇପଟେ ଲିପି ଦିଅ।" ଏମିତି କହୁଥିଲେ। ଭାଇ ଡାଇରେକ୍ସନ୍ ଦେଉଥିଲେ, ମୁଁ ସେଇ ସେଇ ଅନୁସାରେ ମୁଁ ଲିପୁଥିଲି। ଆଉ ଯାହା ହଉ, ଆମକୁ ଗୋଟେ ଭଲ ଲୋକ ଗୋଟେ ମିଳିଯାଇଛି। ଆଁ ଭାଇ ସବୁ ଜାଳ ଆଣିକି ଦେଉଥାନ୍ତି, ମୁଁ ସେ ସବୁ ଲିପାଲିପି କରିଦେଲି। କରିଦେଇକି ସମସ୍ତଙ୍କୁ ଫୋନ୍ କଲି ଯେ ତୁମେ ଆସ, ଆମେ ଆରମ୍ଭ କରିବା। ସେଇ ସମୟରେ ଆଉ ଜଣେ ଆସିଲେ, ଦିଦି ଆସିଲେ। ମୁଁ ତାଙ୍କୁ ସବୁ କହିଲି ଟିକେ ଆଉ କ'ଣ ଜିନିଷ ସବୁ ଆଣିବାର ଥିଲା, ତାଙ୍କୁ ଟିକେ ପଠେଇଦେଲି ଜିନିଷ ଆଣିବାକୁ। ଆଉ ଭାଇ ଥିଲେ ମଝିରେ ମଝିରେ। ସେ ଭାଇ କହୁଥିଲେ, "ଏଠି ଟିକେ ଏଇଟା କରିଦିଅ, ସେଇଟା କରିଦିଅ, ଏମିତି ଟିକେ କରିଦିଅ, ଏମିତି ଲିପିଦିଅ।" ଯାହା ହଉ, ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଭାଇଙ୍କର ଡ୍ୟୁଟି ବର୍ତ୍ତମାନ 2-3 ଦିନ ହେଲା ଛୁଟି ଅଛି ତ, ସେଥିପାଇଁ ଭାଇ ତାଙ୍କର ଟିକେ ଆମକୁ ହେଲ୍ପ କରୁଛନ୍ତି। ଭାଇ ଯେତେବେଳେ ତାଙ୍କର ଡ୍ୟୁଟି ଆରମ୍ଭ ହେଇଯିବ, ସେ ତାଙ୍କ ଦେହଟା ଗୋଟେ ଭଲ ଥିଲାନି ବୋଲି ସେଥିପାଇଁ ସେ ଛୁଟି ନେଇଥିଲେ। ଆଉ ଭାଇଙ୍କର ଡ୍ୟୁଟି ଆରମ୍ଭ ହେଇଗଲେ ଆମେ ସବୁ ଏକୁଟିଆ କରିମୁ। ଯାହା ଗୋଟେ ବଡ଼ ଭାଇ ଭଳିଆ ଆମକୁ ସବୁବେଳେ ସବୁ ଇଏରେ, ସବୁ କାମରେ କହୁଛନ୍ତି ଯେ ହଁ, ଏଇଟା ସବୁ ଏମିତି କରନ୍ତି, ଏମିତି କର, ସେମିତି କର, ଆଉ ଏଇଟା ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ। ଆଉ ସେଇଠୁ ଆମେ ସେମିତି ତାଙ୍କ ଅନୁସାରେ ଆମେ କାମ କରୁଛୁ। ଆମର ବି ଆମେ ବି କହୁଛୁ, "ହଁ ଭାଇ, ଏଇଟା କଲେ।" ସିଏ ବି କେଉଁଟା କହୁଛନ୍ତି, ଆମେ ବି କେଉଁଟା କହୁଛୁ, "ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ।" ସେ ଭାଇ ବି କହୁଛନ୍ତି, "ହଁ, ସେମିତି କରନ୍ତୁ।" କେହି ଆସିଥିଲେନି। 10ଟା 10:30 ହେଲାଣି। ମୁଁ ସବୁ ଫାଷ୍ଟ ଯେହେତୁ ଯାଇଛି, ଜଲ୍ଦି ଜଲ୍ଦି କାମଟା ସରିବା ପାଇଁ, ଜଲ୍ଦି ଯାଇକି ଜଲ୍ଦି ଆସିବୁ। ଆଉ ଆଜି ଟିକେ ବେଶୀ ଅର୍ଡ଼ର ଥିଲା, ସେଥିପାଇଁ ମୁଁ ଟିକେ ଜଲ୍ଦି ଯାଇକି ଏଗୁଡ଼ା ସବୁ ଧୁଆଧୋଇ କରିଥିଲି। ବାସନ ସବୁ ଘରୁ ନେଇଯାଇଥିଲି, ସେଗୁଡ଼ା ସବୁ ଧୁଆଧୋଇ କଲି। ଆଉ ଆମର ଗୋଟେ ଆସିଥିଲା କଳାଜିରା ଗୋଟେ। ଆଜିକାଲି କଳାଜିରା ବହୁତ ଡୁପ୍ଲିକେଟ୍ ବାହାରିଲାଣି। ସେ ଆମେ ଯେଉଁଠି ଜିନିଷ ଆଣୁଛୁ, ସେ ସବୁ ଏକ ନମ୍ବର ଜିନିଷ, ଭଲ ଜିନିଷ ଦେଇଥିଲା। କିନ୍ତୁ କଳାଜିରାଟା ଯଦି ଦେଇଥିଲା, ସେ କଳାଜିରା ବହୁତ ଖରାପ ପଡ଼ିଥିଲା। ମାନେ ମାଟି ସହିତ ସେ କଲର୍ ଲଗେଇ ଦେଇଛନ୍ତି। ଆଉ ମୁଁ ଟିକେ କାଲି ପକେଇଥିଲି ଗୋଟେ ନିମିକିର କଲର୍ ପକେଇଥିଲି ନା, ନିମିକିର ପକେଇଥିଲି। ସେ କଲର୍ କଳା କଳା ଦେଖାହେଲା। ମୁଁ କହିଲି, "ଭାଇ, ଟିକେ ଦିଅନି, ସେଇଟା ଭିଜେଇ ଦେବା।" ଆମେ ସେଇଟା ଭିଜେଇ ଦେଲୁ। ଭିଜେଇ ଦେଇ ସାରିଲା ପରେ ସେ ତା ମାନେ କଳା ଜିରା 250 ଆଣିଥିନୁ, 250ର 25 ଖଣ୍ଡ କଳା ଜିରା, ଆଉ ସବୁ କାଦ କାଦ ମାଟି ଦେହରେ କଲର୍ ଦିଆହେଇଛି। ଆଉ ତାକୁ ସବୁ ଭିଜେଇକି ରଖିଲା ବେଳକୁ, ଭିଜେଇ ଦିଏ, ଭିଜେଇ ଦେନି। ଭିଜେଇ ଦେଇକି ଏପଟରେ ସବୁ ବାସନ ଧୁଆ ଧୁଇ କରିଦେଲି। ଧୁଆ ଧୁଇ କରିସାରି ତାପରେ ଦେଖିଲା ବେଳକୁ କଳା ଜିରାଟା ପୁରା ମାଟି, ଖାଲି ମାଟି। ସେଇଟା ମୁଁ ଦେଖେଇ ପାରିଲିନି, ଭିଡ଼ିଓଟା ଅଛି, ମୁଁ ଦେଖେଇ ପାରିଲିନି। ଆଉ ସବୁ ବାସନ ଆମର ଘରେ ଥିଲା, ସବୁ ଧୋଇ ଧାଇକି ତାକୁ ରଖିଲି। ତାପରେ ହେଉଛି ଚାଉଳଟା, ଅରୁଆ ଚାଉଳଟା ନେଇକି ଯାଇଥିଲି। ତାକୁ ଆଜି ଅଲଗା ଗୋଟେ ଅର୍ଡ଼ର ଅଛି ତ, ତାକୁ ନେଇକି ଯାଇଥିଲି। ଭିଜେଇକି, ରାତିରୁ ଭିଜେଇ ଦେଇଥିଲି, ତାକୁ ଛାଙ୍କିକି ନେଇକି ଯାଇଥିଲି। ସେଗୁଡ଼ା ସବୁ ଶୁଖା ଯାଇଛି, ଶୁଖେଇ ଦେଇଛି। ଖରା ଟିକେ ଶୁଖେଇ ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କଲେ ଭଲ ଚୁନା ଭଲସେ ହେବ। ସେଇଟା ଶୁଖେଇ ଦେଇକି ତାପରେ ଏପଟେ ସବୁ ଇଏ କଲି, ଚୁଲି ଲଗେଇଲି। କାହିଁକିନା ଆଜି ବହୁତ ପ୍ରକାର ମିକ୍ସଚର୍ ଅଛି, ଆମର ନିମିକି ଅଛି, ତା ସହିତ ଆମର ଇଏ ଅଛି, ଯେଉଁ ଆରିସା ପିଠା ଅଛି। ସବୁ ଦିଦି ହେରିକା ଆଇଲେଣି, ମୁଁ ଚୁଲି ନଗେଇ ବସିଗଲି। ଆଉ ଆମର ସବୁ ମାନେ ଦାସି ପଳେଇ ଆଇଲା ଆମକୁ, ମାନେ ଆଉ ଶୀତ ଲାଗିଲାଣି। ସବୁ ସବୁ ମାନେ ସୁଇଟର ମିଟର ବାହାର କରିଦେଇକି ଆମେ କାମରେ ଲାଗିଗଲୁ। ଚୁଲିଟା ମୁଁ ଲଗାଉଛି, ମୁଁ କହିନି, ଚୁଲି ଲଗଉ ଲଗଉ କହିନି, "ଏଇ ସିଧା ମୋ ନାଗି ଆଣ।" ମୋ ଆମକୁ ଦାସି ଆଇଲା, ଆମେ ସୁଇଟର କାଢ଼ିଦେଲୁ। ଆଙ୍କୁ ଦାସି ଆଇଲା, ଇଏ ସୁଇଟର ଘୋଡ଼ି ପକେଇଲେ। କହିଲେ, "ମଶା ମୋତେ ଏଇଠି ଖାଇଯିବେ, ମୁଁ ଆଗରେ ସୁଇଟର ଘୋଡ଼ି ପକାଏ।" ଆଉ ମୁଁ କହିଲି, "ହଉ, ତମେ ସୁଇଟର ଘୋଡ଼ି ପକାଅ।" ସିଏ ତାର ସୁଇଟର ଘୋଡ଼ିକି ଆଇଲେ। ମୁଁ ତାପରେ ତାଙ୍କୁ କହିଲି, ମୁଁ କହିଲି, "ମୁଁ ଚୁଲି ନଗଉଛି, ସିଧା ଆଣ।" ହେଲେ, "ସିଧା କ'ଣ ହେଲା?" ମୁଁ କହିଲି, "ସିଧା ଆଣ ନା, ଥାଳିର ଚାଉଳ, ଆଳୁ ପଇସା ଦେଇକି ଆଣନ୍ତି, ପଇସା ଦେଇକି ଆଣ।" ସେ ଦିଦି ଆଣିକି ଦେଲେ। ଆଉ ଜଣେ ପୁଣି ଦିଦି ଚାଲି ଆଇଲେ, କହୁଛନ୍ତି ଏମିତି ଚୁଲି ଲଗାଅ। ମୋତେ ଚୁଲି ଲଗାଇବା ସେ ଶିଖାଇବେ, ମୋର ସେ ମାଷ୍ଟର। ଆଉ ସେ ମୋତେ କହିଲେ ଏମିତି କଲେ। ସିଏ ଆଉ ଆମର ଆଉ ଜଣେ ଦିଦି ଆସିକି ସେ ଟେକିକି ଦେଲେ। ସିଏ କହୁଛନ୍ତି ପୁଣ୍ଟି ଫଟେଇ ଦେଲଣି। ଏମିତି କରିକି ଚୁଲି ଲଗାଇଲୁ। ପାଞ୍ଚ ଜଣିଆ କଥା ହେଲେ ଜାଣିଥିବେ ତ, ସମସ୍ତେ ଭାବନ୍ତି, ସିଏ ଭାବିବେ ଏଥର ମୁଁ ଭଲ ଜାଣିଛି, ସିଏ କହିବେ ମୁଁ ଭଲ ଜାଣିଛି। ଦେଇକି ଚୁଲିଟା ଲଗାଇଲେ। ଚୁଲିରେ କାଲିକାର ତେଲ ଥିଲା, ଯେଉଁ ଛଙ୍କା ହେଇଥିଲା, ସେ ତେଲଟାକୁ ବାହାର କରିଦେଇକି ଆଉ ପୁଣି ନୂଆ ତେଲ ପଡ଼ିବ ନା, ସେଥିପାଇଁ ସେ ତେଲଟା ବାହାର କରିଦେଲେ। ଆମର ସବୁଦିନ ନୂଆ ତେଲ ପଡ଼ୁଛି, ପୁରୁଣା ତେଲର କିଛି ଛଙ୍କା ଯାଉନାହିଁ। କାହିଁକିନା ଆଜିକାଲି ସବୁ ପୋଡ଼ା ତେଲର ସବୁ ଖାଇକି ପେଟ ଗ୍ୟାସ୍ ହେଉଛି, ଇଏ ହେଉଛି। ଆମେ ସେଥିପାଇଁ ଜିନିଷ କ୍ୱାଲିଟି ରଖୁଛୁ। ସବୁ ନୂଆ ତେଲ ଆଜି ଢଳା ହେଲା। ଭାଇ ଆସିକି କହୁଛନ୍ତି ଏମିତି ଏଇଟା ଏମିତି କରିଦେନେ ତେଲ ଗୁଡ଼ା ସବୁ ଗଡ଼ିଯିବ, ଆଉ ଏମିତି ଧରିକି ଇଏ କରିଦିଏ। ଯାହା ହଉ, ଭାଇ ଆମକୁ କେତେ ଆଉ ଭାଇଙ୍କର ଗୁଣଗାନ କରିମି। ଭାଇଙ୍କୁ ତ ଗୁଣଗାନ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ନା, କିନ୍ତୁ ସତ କଥା, ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ କେହି ଏମିତି ସାହାଯ୍ୟ କରିବେନି। ଯେହେତୁ ଘରେ ଅଛନ୍ତି, ଆମେ ଗୋଟେ କାମ, ନୂଆ କାମ ଷ୍ଟାର୍ଟ କରୁଛୁ ବୋଲି ତାଙ୍କୁ ବି ଖୁସି ଲାଗୁଛି, ହଁ ଛୁଆମାନେ କ'ଣ କରୁଛନ୍ତି। ଆଉ ତାଙ୍କୁ ବି ଟିକେ ଖୁସି ଲାଗୁଛି, ଯାହା ହଉ ଉତ୍ସାହିତ ହେଇକି ସିଏ ଆମକୁ ଟିକେ ସାହାଯ୍ୟ କରୁଛନ୍ତି। ଆଉ ଆଜି ସାବୁ ମିକ୍ସଚର୍ ହେବ, ଆଉ ନିମିକି ହେବ, ଆଉ ଆମର ପୁଣି ସେ ଆରିସା ପିଠା ହେବ। ଏଇ ମୁଁ ଟିକେ, ଭାଇ କହିଲେ ସେପଟେ ଗୋଟେ ଚେୟାର ପକାଇ, ଏପଟେ ଧୂଆଁ ହେଉଥିଲା, ମୁଁ ସେପଟେ ଯାଇ ବସିନି। ଭାଇ କହିଲେ ଗୋଟେ ଚେୟାର ପକାଇ ସେପଟେ ବସିକି ଛାଙ୍କ, ଭଲ ହେବ। ମୁଁ ଗୋଟେ ଚେୟାର ନେଇକି ପକାଇକି ବସିଲି, ବସିକି ଛାଙ୍କିବା ପାଇଁ ବସିଲି। ତେଲ ତ ଗରମ ହେଉନାହିଁ, ଚୁଲି ଟିକେ ଟିକେ ଜଳୁଛି। ଯେହେତୁ ମୁଁ ବସି ବସି ବିରକ୍ତ ଲାଗିଲା, ମୁଁ ଆସେ। ଜାଣିଛନ୍ତି ଜାଣିଛନ୍ତି ନା ସାଙ୍ଗମାନେ, ଯେକୌଣସି ବିଜନେସ୍ କରିବା ପାଇଁ, ଯେକୌଣସି କାମ କରନ୍ତୁ, ପ୍ରଥମେ କେତେ କଷ୍ଟ, ବହୁତ ଖୁସି ଲାଗିବ କିନ୍ତୁ ବହୁତ ପରିଶ୍ରମ ହେଉଥିବ, କିନ୍ତୁ ଖୁସି ଲାଗୁଥିବ ଯେଉଁ ଆମେ କାମ ଗୋଟେ କରିବୁ, ସେଥିପାଇଁ ଉତ୍ସାହିତ ଲାଗୁଥିବ। ଆଉ ବହୁ ନିଦ ବି ହେବନି। ମୋତେ ନିଦ ହେଉନାହିଁ, ମାନେ ମୁଁ କେମିତି ଯାଇକି ସେ ଜିନିଷ କରିମି ଆଉ ତାକୁ ଲୋକଙ୍କ ପାଖରେ ନେଇକି ଦେମି। ଆଉ କେଉଁଠି କେଉଁଠି ଆମେ ନିଜେ ନେଇକି ଦେଉଛୁ, ଆଉ କେଉଁଠି କେଉଁଠି ସେମାନେ ଆସିକି ନେଇଯାଉଛନ୍ତି। ପୁରା ଘରୋଇ ଷ୍ଟାଇଲ୍ର ଚୁଲିରେ ଇଏ କରିକି, ଚୁଲି ଜାଳିକି ଆମେ ଜିନିଷ ତିଆରି କରୁଛୁ। ବହୁତ ପରିଶ୍ରମ ହେଉଛି। ପରିଶ୍ରମ ହେଲେ ବି ଆମକୁ ଜଣାପଡ଼ୁନି, କାହିଁକିନା ଆମକୁ ଅର୍ଡ଼ର ଆସୁଛି। ଆଉ ଆମେ ଏତେ ବି ଲାଭ ରଖୁନୁ, ଆଉ ଭଲ ଜିନିଷ, ପୁରା ଘରୋଇ ଜିନିଷ, ଭଲ ଜିନିଷ ତିଆରି କରିକି ଦେଉଛୁ। ଆଉ ଆମର ବି ତ ଆଗକୁ ଆସୁଛି ଗୋଟେ ମଇତାପୁର ମହୋତ୍ସବ, ସେଠି ଗୋଟେ ଷ୍ଟଲ୍ ପଡ଼ିବ। ସେଠି ବି ଦେଖିବେ ଆପଣମାନେ, ମାନେ ସେଠି ଆମର କେମିତି, ଯଦି କେହି ମଇତାପୁର ଲୋକ ଦେଖୁଥାନ୍ତି, ମଇତାପୁର ପାଖାପାଖି ଲୋକ କେହି ଦେଖୁଥାନ୍ତି, ତାହେଲେ ଆସିକି ଆମର ଷ୍ଟଲ୍ର ଦେଖିବେ ସବୁ ଜିନିଷ, ଆଉ ଜିନିଷକୁ ବି ନେଇକି ଟେଷ୍ଟ କରିବେ କେତେ ମାନେ ଘରୋଇ, ପୁରା ଘରୋଇ ଜିନିଷ ବନାଯାଉଛି। ତେଣୁ ଯେକୌଣସି ଜିନିଷ ଆରମ୍ଭ କଲା, ଆରମ୍ଭ କଲେ ଭଲ ଲାଗିବ। ଆଉ ଆମର ବି ସେମିତି ଅର୍ଡ଼ର ଆସୁଛି, ଭଲ ଲାଗୁଛି, କିନ୍ତୁ ବହୁତ ପରିଶ୍ରମ ହେଉଛି। ପରିଶ୍ରମ ହେଲେ ବି ଆମେ ସେକୁ ତାକୁ ଆଖି ଆଗରେ ନ ରଖିକି ଆମେ କାମ କରିକି ଚାଲିଛୁ। ବର୍ତ୍ତମାନ ଆମେ କିଛି ଲାଭ ଯେଉଁ କହୁଛନ୍ତି, ମାନେ ବହୁତ ଖରାପ ଜିନିଷ ଦେଇକି, ପୋଡ଼ା ତେଲ ଦେଇକି, ଆମେ ସେସବୁ କିଛି କରୁନାହୁଁ। ଆମେ ପୁରା ଲୋକଙ୍କୁ ଭଲ ଲାଗିଲେ ଆମେ ଏବେ ମାନେ ଜେନୁଇନ୍ ରେଟ୍ରେ ଦେଉଛୁ, କିନ୍ତୁ ଭଲ ଲାଗିଲେ, ଲୋକଙ୍କୁ ଭଲ ହେଲେ ଆମକୁ ସେ ଠିକ୍ ଠାକୁର ଆମକୁ ଠିକ୍ ଲାଭ ଦେବେ। ମାନେ ଯେମିତି ହେଲେ ଆମକୁ ସାହାଯ୍ୟ ସହଯୋଗ, ଭଗବାନ ଆଶୀର୍ବାଦ ଦେବେ। ସେଥିପାଇଁ ଆମେ ସବୁବେଳେ ଲୋକଙ୍କର ଭଲ ଯେମିତି ହଉ, ସେମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେଇଆକୁ ଆଖି ଆଗରେ ରଖିକି ପୁରା ସବୁଦିନ ତେଲ, ନୂଆ ତେଲ ଦେଇକି ଛାଙ୍କୁଛୁ। ପୁରୁଣା ତେଲ ଟୋଟାଲ୍ ଆମେ ଛାଙ୍କୁନାହୁଁ ସେସବୁ ଜିନିଷ। ଏଇଟା ସାବୁ ଦାନାର ମିକ୍ସଚର୍ ତିଆରି ହେବ, ସେଇଟା ଛଙ୍କା ହେଉଛି ସାବୁଦାନା। ମୁଁ ଟିକେ ଟିକେ ଛାଙ୍କି ପାରୁନି। ସେ ଆମର ଜଣେ ଅଛନ୍ତି ଲକ୍ଷ୍ମୀ ଦିଦି, ସେ ପୁରା ଆରାମସେ ବଢ଼ିଆ ସୁନ୍ଦର ଛାଙ୍କି ଦେବେ। ଆଉ ସେ ଭଗବାନ ଦିଦି ଆସିକି ଜାଳ ପକାଇ ଦେଉଛନ୍ତି, ମୁଁ ସେପଟେ ବସି ଛାଙ୍କୁଛି। ସାବୁ ମିକ୍ସଚର୍ ହେବ। ସାଗୁ ଶାଗୁଟାକୁ ଆମେ ପ୍ରଥମେ ପାଗ କରାହେଇଥିଲା। ପାଗର ତା ଦେହରେ ଦିଆହେଇଥିଲା ଲୁଣ ଆଉ ଖାଇବା ସୋଢ଼ା, ପାଣି ଦେଇକି ତାକୁ କିଛି ସମୟ ଭିଜେଇକି ତାକୁ ପୁଣି ଛାଙ୍କି ଶୁଖା ହେଇଥିଲା ଖରାରେ। ଖରାରେ ଶୁଖା ହେଇସାରିଲା ପରେ ତାକୁ ପୁଣି ଛଙ୍କା ହେଲା। ଆଉ ଆପଣମାନେ ରେସିପି ବି ଦେଖିକି ସାଗୁ ମିକ୍ସଚର୍ କରିପାରିବେ, କିନ୍ତୁ ଆମେ ବହୁତ ଭଲ କରୁଛୁ ସାଗୁ ମିକ୍ସଚର୍। ବହୁତ ମାନେ ଅଫିସର୍ ମାନେ, ଆମର ବ୍ଲକ୍ ଅଫିସ୍ରୁ ଥାନା ଅଫିସିଅର୍ ସବୁ ନେଇକି ଖାଉଛନ୍ତି। ଆପଣମାନେ ନେଇକି ଥରେ ଆମ ଷ୍ଟଲ୍କୁ ଆସନ୍ତୁ, ଆମ ନହେଲେ ଆମ ନମ୍ବର୍ରେ ମେସେଜ୍ କରନ୍ତୁ, ଆମ ଭିଡ଼ିଓରେ ମେସେଜ୍ କରନ୍ତୁ, ନମ୍ବର୍ ଦିଅନ୍ତୁ, ଆମେ କଲ୍ କରିକି ଆପଣମାନଙ୍କର ଯାହା ଯଦି ଅର୍ଡ଼ର୍ ଥିବ ଆମେ ଅର୍ଡ଼ର୍ ନେଇକି ଆପଣଙ୍କୁ ଜିନିଷ ନେଇକି ପାଖରେ ପହଞ୍ଚେଇବୁ। ଆପଣ ଥରେ ଟେଷ୍ଟ କରନ୍ତୁ ଆମର ଯେଉଁ ଜିନିଷ ତିଆରି ହେଉଛି, ଯେଉଁ ମିକ୍ସଚର୍ ହଉ, ପିଠା ହଉ କିମ୍ବା ବିଭିନ୍ନ ପ୍ରକାର ପିଠା ଅଛି। କ୍ଷୀର ପୋଡ଼ ପିଠା ହେଉଛି, ଗୁଡ଼ ପୋଡ଼ ପିଠା ହେଉଛି, ତା ସହିତ ଆରିସା ପିଠା, ଛତିଆ କାକରା ଆଉ ପୁରୀ ଯେଉଁ ଆମର ଜଗନ୍ନାଥଙ୍କ ପାଖରେ ଯେଉଁ ଗଜା ଫେଣି ଭୋଗ ହୁଏ, ତାକୁ ତିଆରି ହେଉଛି। ବହୁତ ପ୍ରକାର ଜିନିଷ ତିଆରି ହେଉଛି। ନିମିକି ତିଆରି ହେଉଛି, ଖୁରୁମା ତିଆରି ହେଉଛି। ତେଣୁକରି ଆପଣମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ ଆଉ ଆମକୁ ମାନେ ସାହାଯ୍ୟ କରନ୍ତୁ। ଆମକୁ ଆମେ କେମିତି ଆଗକୁ ଯିମୁ, ଆପଣମାନଙ୍କ ଏରିଆର ମାନେ ଆମେ ନାରୀ ସଶକ୍ତିକରଣ କେମିତି ଆଗକୁ ନମୁ, ସେଇ ଏଥିପାଇଁ ଆମେ ମାନେ ସବୁ ନାରୀଙ୍କୁ ଆମେ ପ୍ରୋତ୍ସାହନ କରୁଛୁ ଯେ ଆମ ଏଇ କାମକୁ ଦେଖିକି କିଛି ଲୋକ ମାନେ ଈର୍ଷା କରୁଥିବେ, କିନ୍ତୁ ଆମେ ଈର୍ଷା କରିବା ପାଇଁ କି ଦେଖେଇ ହେବା ପାଇଁ ନୁହଁ। ଲୋକଙ୍କୁ ଯେଉଁ ଆମର ଅଛନ୍ତି ନାରୀ, ତାଙ୍କୁ ଆମେ ଦେଖାଉଛୁ ଯେ ଆମେ କିଛି ବି କଲେ ଆଗ୍ରହୀ ହେଇକି ଆମେ କିଛି କରିପାରିବା। ଆମେ ଯେଉଁ ଭାବୁଛନ୍ତି ଆମ ପାଖରେ କିଛି କାମ ନାହିଁ, ଆମେ କିଛି କରିପାରୁନାହାନ୍ତି, ଆଜିକା ଡେଟ୍ରେ ଯେଉଁ ସବୁ ରେଟ୍ ହେଲାଣି, ଇଏ ହେଲାଣି, ଆମେ ଚଳିବା କେମିତି? ସେଥିପାଇଁ ଆମେ ପୁରୁଷ ନାରୀ ସମସ୍ତେ ମିଶିକି ଆମ ସଂସାର ଚଳାଇବା। ଯେହେତୁ ଯେମିତି ସାଇକେଲର ଦୁଇଟା ଚକ, ଯଦି ଗୋଟେ ଚକ ଖରାପ ହେଇଯାଏ ଆଉ ଗୋଟେ ଚକର ଗାଡ଼ି ସାଇକେଲ ଚାଲିବନି କି ଗାଡ଼ି ଚାଲିବନି, ସେଇଥିପାଇଁ ସେହିପରି ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ସଂସାରକୁ ଚଳାଇବା, ତାହେଲେ ଆରାମସେ ଆମ ସଂସାର ଚଳିବ। ଆମେ ଯେମିତି ଆମେ ଗରିବୀରେ କେତେ ଦୁଃଖ କଷ୍ଟରେ ରହୁଛନ୍ତି, ଯେମିତି ଆମ ପିଲାମାନେ ସେମିତି ନ ରୁହନ୍ତୁ। ଆପାତତଃ ଆମେ କିଛି ବେଶୀ କିଛି ନ କରିପାରିବା, ଆମ ପିଲାମାନଙ୍କୁ ତ ପାଠ ଟିକେ ପଢ଼େଇକି ମଣିଷ କରିପାରିବା। ସେ ଯଦି ପାଠ ପଢ଼େଇକି ମଣିଷ କରିପାରିବା, ତାହେଲେ ସିଏ ଆଗକୁ ଯାଇପାରିବେ। ସେଥିପାଇଁ କେହି ନିଜକୁ ଦୁର୍ବଳ ଭାବନ୍ତୁନି, ଅବଳା ଭାବନ୍ତୁନି। ସବୁ ମାନେ ନାରୀଙ୍କ ପାଖ ମାନେ ମୁଁ ଶୁଣିଛି, ମାନେ ନାରୀଙ୍କ ପାଖରେ କ'ଣ ନାହିଁ? ନାରୀଙ୍କ ପାଖରେ ବିଦ୍ୟା ହେଲେ ସରସ୍ୱତୀ, ବିଦ୍ୟା ଦେଉଛନ୍ତି ସରସ୍ୱତୀ। ଲକ୍ଷ୍ମୀ ହେଲେ ମାନେ ଆମକୁ ଖାଇବା ଦେଉଛନ୍ତି, ଆଉ ଖାଇବା ଦେଉଛନ୍ତି, ଧନ ଦେଉଛନ୍ତି। ଦୁର୍ଗାଙ୍କ ପାଖରେ ସବୁ ପ୍ରକାର ଅସ୍ତ୍ର ଅଛି, ସବୁ ପ୍ରକାର ମାନେ ଯୁଦ୍ଧ କରିବା ପାଇଁ ମାନେ ବଳ ଅଛି, ମାନେ କେତେ ପ୍ରକାର ସବୁ ଅଛି ଆମ ନାରୀଙ୍କ ପାଖରେ। ଆଉ ସେ ତେଣୁ କରିକି ଆମକୁ କାହିଁକି ଏତେ ଦୁର୍ବଳ ଭାବିବେ? ତେଣୁ କରିକି ଆମ ପାଖରେ ସବୁ ଅଛି, ଆମେ କେମିତି ସେୟାକୁ ସବୁ ନେଇକି ଆଗକୁ ବଢ଼ିପାରିବା କି ଆମ ସଂସାର ସୁଖରେ ଚଳାଇ ପାରିବା, ସେଇ ସବୁ ଆମେ ଦେଖିବା। କିନ୍ତୁ କେବେ ଭାବିବେନି ଆମେ ଅବଳା ନାରୀ, ଦୁର୍ବଳ ନାରୀ। ଆମେ ସବୁବେଳେ ସବଳ। ଆମ ପାଖରେ ସବୁ ଅଛି। ଆମ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, ଆମ ପାଖରେ ଧନ ଅଛି। ଆମେ ଯଦି ଚାହିଁବା ସବୁ କିଛି କରିବା। ସେଇଥିପାଇଁ କଥାରେ କହିଛି, ମା' ଚୁନା କୁଲେଇର ସମ୍ଭାଳିଦେବ, କିନ୍ତୁ ବାପା ସୁନା କୁଲେଇର ସମ୍ଭାଳି ପାରିବନି। ସେଇଥିପାଇଁ ନାରୀଙ୍କ ପାଖରେ ସବୁ ପ୍ରକାର ଗୁଣ ଅଛି: ସ୍ନେହ, ଶ୍ରଦ୍ଧା, ମମତା, ତା'ପରେ ଅନ୍ନ ଅନ୍ନଦାତା, ପୁଣି ବୁଦ୍ଧିଦାତା, ପୁଣି ଜ୍ଞାନଦାତା, ସବୁ ନାରୀଙ୍କ ପାଖରେ। ମିକ୍ସଚର୍ ଛଣା ହେଇଗଲା। ଆଉ ଯେଉଁ ଆମର ଚୁନା କୁଟା ହେଉଥିଲା, ଚୁନା ଶୁଖେଇଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ନେଇ ଆସିଥିଲେ ଦିଦି ଦୁଇ ଜଣ ଯାଇକି। ମୁଁ ଏପଟେ କାମ କରୁଥିଲି ବୋଲି ମୁଁ ଆଉ ଯାଇପାରିଲିନି। ଚୁନା ହେଲା ଆମର, ଖଳି ଧରା ହେଇଗଲା ଆରିସା ପିଠା। ଆରିସା ପିଠା ଖଳି କରିସାରିଲା ପରେ ଆମେ ତାପରେ କରିବୁ ଆମେ ନିମିକି। ତାପରେ କ'ଣ କରିବା ଦେଖିବା, ଦେଖିବା ଆଗକୁ ଯାଇକି ଆମେ କ'ଣ କରୁଛନ୍ତି। ମୋର ଗୋଟେ କଥା ମନେ ପଇଲା ଯେ ମୁଁ ମୋ ସାଙ୍ଗମାନଙ୍କୁ ଟିକେ ଶୁଣେଇ ଦିଏ। ଆମେ ସବୁବେଳେ ଭଗବାନଙ୍କୁ କାହିଁକି ଡରୁନାହାନ୍ତି? ବେଇମାନ ମାନେ କାହିଁକି ଭଗବାନଙ୍କୁ ଡରୁନାହାନ୍ତି? ମାନେ ଯଦି ଆମକୁ ଗୋଟେ କିଛି ରୋଗ ହେଲା, ଧରନ୍ତୁ ବ୍ଲଡ଼ ପ୍ରେସର୍ ହେଉଛି, ଆମେ ଲୁଣ ଖାଉନାହାନ୍ତି, କୁଆଡ଼େ ବ୍ଲଡ଼ ପ୍ରେସର୍ ବଢ଼ିଯିବ। ଆଉ ଯଦି ଆମକୁ ସୁଗାର ହେଉଛି, ଆମେ ଚିନି ଖାଉନାହାନ୍ତି, କୁଆଡ଼େ ଆମର ସୁଗାର ବଢ଼ିଯିବ। ଆଉ ତା ମାନେ ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ମାନେ କ'ଣ ଖାଉଛନ୍ତି? ନିମ ପିତା ଖାଉଛନ୍ତି। କିନ୍ତୁ ସେଇଭଳି ଯେ ବେଇମାନ ଲୋକ, ସେମାନେ କାହିଁକି ଡରୁନାହାନ୍ତି ଭଗବାନଙ୍କୁ? ମୁଁ ସେ କଥା ଭାବୁଛି, କାହିଁକି ଡରୁନାହାନ୍ତି? ଆଉ ସବୁବେଳେ ଭଗବାନଙ୍କୁ ମାନେ ଡାକୁଥିବେ, ଯେଉଁ ସମୟର କିଛି ଭୁଲ କାମ କରିବେ, ମୋତେ ବଞ୍ଚେଇ ଦିଅ। କିନ୍ତୁ କଲା ପୂର୍ବରୁ ଭାବୁନାହିଁ ଯେ ମୁଁ ଏଇ କାମଟା କଲେ ଭଗବାନ ମୋର କିଛି କରିବେ କି? ସେତେବେଳେ କାହିଁ ଭାବୁନାହିଁ? ଏଇସବୁ କଥା ଆମର। ଏଇସବୁ ଦିଦିମାନେ ବସିଛନ୍ତି। କିଏ ଜଣେ ବସିକି ଡାଇରେକ୍ସନ୍ ଦେଉଛି, ଏଇଟା କର, ଏଇଟା ପକାଅ, ସେଇଟା ପକାଅ, ଏମିତି କର, ସେମିତି କର। ମୁଁ ମୋର ଘାଣ୍ଟି ଘାଣ୍ଟି ମୋ ହାତ ବଥା ହେଲାଣି। ମୁଁ ସେ ଆର ଦିଦିଙ୍କୁ ଦେନି, ଆଉ ଜଣେ ଦିଦିଙ୍କୁ ଦେନି। ମୁଁ କହିଲି, ଦିଦି, ତମେ ଟିକେ ଘାଣ୍ଟ। ସିଏ ମୋ ଠାରୁ ବାଙ୍ଗିରିଟେ, ଛୋଟିଆ, ପୁରା ବାଙ୍ଗରା, କିନ୍ତୁ ବଳ ବହୁତ। ମୁଁ କହିଲି, ଦିଦି, ଦେଖିବା ପାରିବ ନା ତମେ ଘାଣ୍ଟନି? ନା, ହଁ, ଦିଅ, ମୁଁ ଘାଣ୍ଟିଦେବି। ସିଏ ଘାଣ୍ଟିକି ତାର ସିଏ ପାରିଲାନି। ପୁଣି ଆଉ ଜଣେ ଦିଦି ଆସିକି ଘାଣ୍ଟିଲେ। ସେ ପାରୁଥିଲା, କିନ୍ତୁ ଆଉ ଜଣେ ଦିଦି କହିଲେ, ଦିଅ, ମୋତେ ଦିଅ, ମୁଁ ଘାଣ୍ଟି ଦେବି। ସେ ଟିକେ ବାଙ୍ଗରା ଲୋକ, ତାଙ୍କୁ ଟିକେ ଦୟା ପାଇଲେ। ଆଉ କାହିଁକି ବାଙ୍ଗରା ପତଳା ଲୋକଟା କେତେ ଖଟେ? ଆମେ ଏଡ଼େ ଏଡ଼େ ଲୋକ ଅଛୁ। ଘାଣ୍ଟିଥିଲେ, ତାପରେ ତଉଲିଆ ପକେଇ ପୁଣି ସିଏ ଘାଣ୍ଟିଲେଣି। ଆଉ ଆମର ଯେଉଁ ଅଛନ୍ତି ଯେତିକି ଷ୍ଟାଫ୍, ଆମେ ସବୁ ମିଶିକି କରୁଛୁ। ଆଉ ସମସ୍ତଙ୍କର ଗୋଟେ ଭଲ ଇଏ ଅଛି, ଗୋଟେ ଭଲ ବଣ୍ଡିଙ୍ଗ ଅଛି, ବୁଝିଲେ? ଆମେ ସମସ୍ତଙ୍କ ଭିତରେ ଯେ କିଏ ଆଜି ତାର କାହାର ଦେହ ଖରାପ ହେଲା କି କାହାର କାମ ଅଛି, ହଉ ତାହେଲେ ସିଏ ଯାଉ, ଆମେ କରିଦେବା। ଏମିତି କରିକି ଯେଉଁ ଠାକୁରଙ୍କ ଦୟାରେ ଆମ ଯେଉଁ ମାର୍କେଟିଂ ଗ୍ରୁପ୍ କରିଛୁ, ସେ ଗ୍ରୁପ୍ ଭଗବାନ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କ ମନରେ ସବୁବେଳେ ଏମିତି ହେଇକି ଥାଉ। କେହି କାହାରି କିଛି ନ କୁହନ୍ତୁ, ମାନେ ନ ଭାବ କେଉଁ ନ କୁହନ୍ତୁ। କେମିତି ହେବ? ଚାରିଟା ବର୍ତ୍ତନ ତ ରହିବ, ଖଡ଼ଧଡ଼ ହେବ, କିନ୍ତୁ ମନ ମନାନ୍ତର ଏମିତି ନ ହଉ କି ଆମର ମାର୍କେଟିଂ ଗ୍ରୁପ୍ଟା ମାନେ ପୁରା ବିଖିରି ଯାଉ। ଭଗବାନଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରୁଛି। ଏଇ ଖଳି ସଇଲା ପରେ ମିକ୍ସଚର୍ଟା ତିଆରି କରିବା ପାଇଁ ଆମେ କ'ଣ କଲୁ ନା, ଯେଉଁ ଆମର ମିକ୍ସଚର୍ ତିଆରି କରିବା ପାଇଁ ଲଙ୍କା ଆଉ ଏ ପତ୍ର ଭାଜିଥିଲୁନି। କି ପତ୍ର ନା, ଏ ଯେଉଁ ଭୃସଙ୍ଗ ପତ୍ର, ସେଇଟା ଭାଜିଥିଲୁନି। ସେଇଟା ଥଣ୍ଡା ହେଇକି ନରମ ହେଇଯିବ, କ'ଣ କରିବେ? ସେଥିପାଇଁ ଭାଜିଥିଲୁନି। ସେଗୁଡ଼ା ସବୁ ଭାଜିଲେ ଆଉ ସେ ଦିଦି ତୋଳିକି ଆଣି ଆମ ବାଡ଼ିର ବହୁତ, ସେ ଯେଉଁଠି ଆମେ ନେଇଛୁ ଆମ ଅଫିସ୍, ସେଠି ବାଡ଼ିରେ ବହୁତ ଭୃସଙ୍ଗ ପତ୍ର ହେଇଛି। ମୁଁ ବି ଘରୁ ପାଖରୁ ନେଇଥିଲି, କିନ୍ତୁ ସେଠି ସବୁ ତୋଳିକି ସବୁ ସବୁ ଭାଜି ଭୁଜାକି ନେଇକି ଆଇଲୁ। ମିକ୍ସଚର୍ ବନଉଛୁ, ବନେଇ ମିକ୍ସଚର୍ ବନେଇକି, ମୁଁ ମିକ୍ସଚର୍ ବନେଇକି ଆମେ ପ୍ୟାକିଂଟା କରିଦେବା। ସେ ସାବୁ, ତାପରେ ଚୁଡ଼ା ଭଜା ପଇଲା, ତାପରେ ଆମର ଗାଣ୍ଠିଆ, ଗାଣ୍ଠିଆ ପଇଲା। ଏଇରା ଇଏ ହେଉଛି ସେଉ ପଇଲା। ତାପରେ ସେପଟେ ଦିଦି କିସମିସ୍ ଧରିକି ଠିଆ ବସିଛନ୍ତି, କିସମିସ୍ ପଇଲା। ତାପରେ ଇଏ ଭୃସଙ୍ଗ ପତ୍ର ଆଉ ଲଙ୍କା ସେପଟ ସେଇ ବାଟିର। ଇଏ ହେଉଛି କାଜୁ, ପେସ୍ତା ଆଉ ପିନଟ୍। ଇଏ ପଇଲା କାଜୁ, ପେସ୍ତା, ପିନଟ୍। ଆଉ ତାପରେ ତା ଦେହରେ ମସଲା ସବୁ ପଡ଼ିବ। ଦିଦି ସେପଟରେ କ'ଣ ଗୋଟେ ଫିଟଉଛନ୍ତି। ହଁ, ସିଏ ହାତର ଲଙ୍କା, ଲଙ୍କା ଗୁଣ୍ଡ ତା ଦେହରେ ମିଶିଛି ତ। ଇଏ ଲଙ୍କା ଆଉ ଆମର ଗୋଟା ଲଙ୍କା ଭଜା ହେଇଛି ଆଉ ଭୃସଙ୍ଗ ପତ୍ର ପଡ଼ିଛି। ତାପରେ ଚାଟ୍ ମସଲା, ତା ଦେହରେ ଚାଟ୍ ମସଲା ପଡ଼ିବ। ତା ଦେହରେ ଆଉ ଗୋଟେ ମସଲା ପଡ଼ିବ, ତା ଦେହରେ କଲର୍ ମସଲା ପଡ଼ିବ, ଆଉ ତା ଦେହରେ ଆଉ ଗୋଟେ ଲୁଣ, ବିଟ୍ ଲୁଣ, ବିଟ୍ ଲୁଣ ପଡ଼ିବ। ସମସ୍ତେ ଯେଉଁ ଗ୍ଲୋଭ୍ସ ଆଣିବାକୁ ମୋର ଆଉ ଖିଆଲ ନାହିଁ, ଟିକେ ବ୍ୟସ୍ତ ଭିତରେ ସମସ୍ତେ କହିଲେ ହାତରେ ଲଙ୍କା ଲାଗିଯିବ, ତା'ପରେ କିଏ କ'ଣ ଭାବିବ କ'ଣ କରିବ। ସେ ସବୁ ପଲିଥିନ୍ ପୂରେଇକି, ହାତ ଭିତରେ ପଲିଥିନ୍ ପୂରେଇକି ସିଏ ସବୁ ଗୋଳାଗୋଳି କଲେ। ତେଣୁକରି ଗୋଳାଗୋଳି କରିଦେଲୁ। ଆଉ ଆମର ଦିଦିମାନେ ସବୁ ବସିକି କଥାବାର୍ତ୍ତା ହେଉଥିଲେ। ଆମେ ସବୁ ଏଇସବୁ ଜିନିଷ ଯେତିକି ସବୁ ଆମେ କଷ୍ଟଲି ଜିନିଷ ଆ ଦେହରେ ପଡ଼ିଛି, ସାବୁ ପଡ଼ିଛି, ସାବୁ କିଲୋ 200 ଟଙ୍କା। ତା ଦେହରେ ପେସ୍ତା ପଡ଼ିଛି, ପେସ୍ତା ବାଦାମ କିଲୋ 800ରୁ 1000 ଟଙ୍କା। କାଜୁ ପଡ଼ିଛି 800 1000 ଟଙ୍କା। ପିନଟ୍ ପଡ଼ିଛି 160 ଟଙ୍କା କିଲୋ। ଆଉ ଭଲ ସବୁ ଜିନିଷ, କ୍ୱାଲିଟି ଜିନିଷ ଆମେ ଦେଇଛୁ। ସେଉ, ତା ଦେହରେ ଗାଣ୍ଠିଆ ଏସବୁ ଦିଆହେଇଛି। ସେଉ ଗାଣ୍ଠିଆଟା ଆମେ ତିଆରି କରିପାରିନାହୁଁ, କାହିଁକିନା ସେ ଜଲ୍ଦି ଆମର ଏଇଟା ଥିଲା ଅର୍ଡ଼ର ନା, ଆମେ ଆଉ ସେଥିପାଇଁ ସେଇଟା ତିଆରି କରିହେଲାନି। ଆମେ ସେଉ ଗାଣ୍ଠିଆଟା କିଣିକି ଆଣିକି ମିଶାଇଦେଲୁ। ଆଉ ପୁଣି ନେକ୍ସଟ ଟାଇମ୍ କିନ୍ତୁ ଯେତେବେଳେ କରିବୁ, ସେଇ ଗାଣ୍ଠିଆଟା ଆମେ ତିଆରି କରିବୁ। ଏବେ ଏଇଥର ଟିକେ ଜଲ୍ଦି ତାଙ୍କର ଥିଲା ତ ଅର୍ଡ଼ରଟା, ଯେହେତୁ ଆମେ ନୂଆ ଇଏ କରୁଛୁ, ଆମେ ଜାଣିପାରିଲୁନି, ସେଥିପାଇଁ ଆମେ ଇଏ କଲୁ, କିଣିକି ଆଣିକି ତା ଦେହରେ ମିଶାଇଦେଲୁ। ସମସ୍ତେ ପୁରା ବସିଯାଇଛୁ ଆରାମସେ, ବସି ଯାଇକି ଚେକା ମାଡ଼ି, ମୁଁ ମୋର ଆରାମସେ ଚେକା ମାଡ଼ି ବସିଛି, ହାତର କିଛି ପିନ୍ଧିନି, ସେମାନେ ପିନ୍ଧିଛନ୍ତି। ମୁଁ ସେଇଥିରେ ଟିକେ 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 ଢାଳୁଛି, ଗୋଳଉଛି, କିନ୍ତୁ ପ୍ୟାକିଂ ପୁରା ଦାୟିତ୍ୱଟା ମୋର, କେମିତି ପ୍ୟାକିଂ ହେବ, କ'ଣ କରିବା, କାହିଁକିନା ଆମ ଘରେ ଅଲଗା ଜିନିଷ ସବୁ ପ୍ୟାକିଂ ହୁଏ, ସେଇଟା ମୁଁ ଜାଣିଛି। ଆଉ ମୋ ଦିଦି କହିଲେ, ଦିଦି ତମେ ଟିକେ ପ୍ୟାକିଂ କରିଦେବ, ଆମେ ଯାଇ ବାହାରକୁ, ସେ ଯେଉଁ ନିମିକି ଛଣା ହେବ, ପୁଣି ପିଠା ଯଦି ହେବ ପିଠାଟା ଛଣା ହେବ, ଯେଉଁ ଆମର ଆରିସା ପିଠା ଛଣା ହେବ, ସେଥିପାଇଁ ମୁଁ ପଳେଇ ଆଇନି। ସେମାନେ ଆଇଲେ, ଗୋଳେଇ ଗାଳେଇ ଦେଇ ପଳେଇ ଆଇଲେ। ମୁଁ ଆଉ ଆଉ ଜଣେ ଆମର ସେ ଦିଦି ଦୁଇ ଜଣ ବସିକି ତାକୁ ସବୁ ପ୍ୟାକିଂ କରିକି ସିଲ୍ ମାରିକି ତାକୁ ଇଏ କଲୁ। କାହିଁକି ସାଙ୍ଗମାନେ, ମାନେ ଆଜିକା ଡେଟ୍ରେ ଯେଉଁ ଲୋକମାନେ ଏମିତି ହେଉଛନ୍ତି ଯେ କାହି କେହି କାହାରିକି ମାନେ ସବୁବେଳେ କୁହନ୍ତି ଯେ ଓଡ଼ିଆ ଲୋକ କଙ୍କଡ଼ା, ଯିଏ ଜଣେ ଉପରକୁ ଆଗକୁ ଗଲା, ତାର 10ଟା ଲୋକ ତା ଗୋଡ଼ ଟାଣିବେ, ଗୋଡ଼କୁ ଧରି ଟାଣିବେ। କାହିଁକି ଆମେ ଏମିତି ହିଂସ୍ର, ଏତେ ହିଂସା, ଏତେ ଇଏ ଦ୍ୱେଷ, ଇଏ କ'ଣ ପାଇଁ ମୁଁ ଜାଣିପାରୁନି। ହଁ, ମଣିଷ ହେଇଛନ୍ତି, ରାଗ ହିଂସା ଦ୍ୱେଷ ରହିବ, କିନ୍ତୁ ଏତେ ଅତ୍ୟଧିକ କ'ଣ ପାଇଁ, କେଉଁ କାରଣରୁ ହେଉଛି ଏଇଟା ମୁଁ ଜାଣିପାରୁନି। ତା ଭିତରେ ବି ଲୋକଙ୍କ ପାଖରୁ ମାନେ ଇଏ କରିକି ଭଲରେ ରହିବା କେମିତି ସେ ସବୁ ପ୍ୟାକିଂ ଚାଲିଛି। ଏପଟେ ନିମିକି ବେଲା ଚାଲିଛି। ଏଇ ଜଣେ ଆମ ଭାଉଜ ନିମିକି ବେଲୁଛନ୍ତି। ସବୁ ପ୍ୟାକିଂ ଫ୍ୟାକିଂ ସରିଗଲା। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।